ସମ୍ପର୍କରେ କ'ଣ କହିବେ? ଆମର ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାର, ସାନ୍ତାଳୀ ସ୍କ୍ରିପ୍ଟର, ସାନ୍ତାଳୀ ଲିପିର ସେ ହେଉଛନ୍ତି ଉଦ୍ଘାଟକ। ଆଉ ସେ 1925 ମସିହାରେ ସେ ସାନ୍ତାଳୀ ସ୍କ୍ରିପ୍ଟକୁ ସେ ତାକୁ ବାହାର କରିଥିଲେ ଏବଂ ସେଇ ଦିନଠାରୁ ଲଗାତାର ଭାବରେ ସେ ଭାଷାର ପ୍ରଚାର ପ୍ରସାର ପାଇଁ ସେ ବେଙ୍ଗଲ, ବିହାର, ଓଡ଼ିଶା, ଚାରିପଟେ ସେ ବୁଲିଛନ୍ତି ଏବଂ ଯେ ଯେଉଁ ଯେଉଁ ମାନେ କେନ୍ଦ୍ରରେ ସରକାରରେ ଥିଲେ, ରାଜ୍ୟରେ ଯେଉଁମାନେ ସରକାରରେ ଥିଲେ, ସେମାନଙ୍କୁ ମଧ୍ୟ ଗୁହାରି କରିଥିଲେ। ସେଥିପାଇଁ ବହୁତ ଆନ୍ଦୋଳନ ବି ହେଇଥିଲା। କିନ୍ତୁ ସେତେବେଳେ ଯେଉଁ ସରକାର ଥିଲେ, ତାକୁ ସେ ମାନ୍ୟତା ଦେଇନଥିଲେ। ଏବଂ ଆପଣ ଜାଣିଛନ୍ତି, ଗୋଟେ ଜାତି, ଗୋଟେ ଭାଷା, ଗୋଟେ ଜାତି ବଞ୍ଚି ରହେ ତାର ଭାଷା, ସଂସ୍କୃତି ଏବଂ ପରମ୍ପରା ପାଇଁ। ତାଙ୍କର ଆମର ଭାଷା ଅଛି, ସଂସ୍କୃତି ଅଛି, ଲିପି